member of parliament. Sorun tutmadı aldım değil tabii seçim verim açtı ये हमारे लोग नहीं इनको साइड ଆମେ ତାପରେ ଆସିଥିଲୁ ଏଲପିସି ତାଙ୍କର ଥିଲା ବୁଲିବାକୁ ଆସିଥିଲୁ ସବୁଠି ଗୋଟିଏ ପୁଅ ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଆଗରୁ ଭୁବନେଶ୍ୱରରେ ଥିଲେ ବାଲେଶ୍ୱରରେ ସିପେଟରେ ଅଛି ଆଗରୁ ଭୁବନେଶ୍ୱରରେ ଥିଲେ ତାପରେ କେବେ ଆସିଲେ ଆପଣ ପହଲଗାଁव କେବେ କାଶ୍ମୀର ଶ୍ରୀନଗରରେ ଥିଲେ ଆପଣମାନେ ମୁଁ ନଥିଲି ଆଜ୍ଞା ନନା ଛୁଆ ଭାଉଜ 3 ଜଣ ପ୍ରୋଗ୍ରାମ ଥିଲା ଆମେ ବୁଲିବାକୁ କାଲି ଲାଷ୍ଟ ଥିଲା ରହିଲେ କୋଉଠି ରହି ବୁଲିବାକୁ ଯାଉଥିଲୁ ସେଠି ହୋଟେଲ ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା ଆମେ ବୁଲିକିନା ଆସିଲା ପରେ ରହୁଥିଲୁ ସେଠୁ ବୁଲିକି ଆଉ ଆସିଲୁ ଆଜି ଫ୍ଲାଇଟ୍ ଥିଲା ଆମେ ଦି ଜଣ ରଖୁ ସାରିକରି ଆସିଲୁ ସିଏ ତାଙ୍କର ରୁମ୍ରେ ତାପରେ ଉପରେ ଯାଉଥିଲେ ତମେ ଆସିଲ ସେ ଜଷ୍ଟ ଓହ୍ଲେଇଛନ୍ତି ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି ଠିଆ ହେଇଛନ୍ତି ଆମେ ଏପଟେ ନା ସେ ଯେ ବୋଧେ କଣ ହେଇଛି ଜାଣିଲେ ସେ ତ ଜଷ୍ଟ ଠିଆ ହେଇଥିଲେ ମତେ ଯାହା ଦେଖା ଠିଆ ହେଇଥିଲେ ଆସିଲେ ହଁ ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ ଉଚ୍ଚାରେ ରହିଥିଲେ ହଳ ବୋଲି ହେଲେ ଜଷ୍ଟ ଯାଉଥିଲୁ ଅଧିକାରୀ
saya setuju. Jadi di चाय का Jangan